ପ୍ରାଣ ପୁରୁଷୋତ୍ତମ ମଣିମା ମହାବାହୁ ଶ୍ରୀ କାଳିଆ ସାଆନ୍ତଙ୍କର ଶ୍ରୀଚରଣ କମଳରେ ସାଷ୍ଟାଙ୍ଗ ପ୍ରଣିପାତ। ଆଜି ପବିତ୍ର ମକର ସଂକ୍ରାନ୍ତି। ଯେପରି ଭାବରେ ଆମେ ଆଲୋଚନା କରୁଥିଲେ, ସୂର୍ଯ୍ୟ ଯେଉଁ ମାସରେ ଯେଉଁ ଗୃହକୁ ପ୍ରବେଶ କରନ୍ତି, ସେ ଗୋଟେ ଗୋଟେ ସଂକ୍ରାନ୍ତି ଅନୁଷ୍ଠିତ ହୁଏ। ଠିକ୍ ସେପରି ଭାବରେ ସତ୍ୟ ସନାତନ ସୂର୍ଯ୍ୟ ଆଜି ମକର ଗୃହକୁ ପ୍ରବେଶ କରିବେ ଏବଂ ତାଙ୍କର ଗତି ହେବ ଦକ୍ଷିଣାୟନରୁ ଉତ୍ତରାୟଣ ଗତି ହେବ। ଆମେ ଆଲୋଚନା କରିଥିଲେ ଗତ ଅଧ୍ୟାୟରେ କି ଧନୁ ସଂକ୍ରାନ୍ତିରେ ଯେଉଁ ଧନୁ ଗ୍ରହକୁ ପ୍ରବେଶ ଯେହେତୁ କରନ୍ତି ସତ୍ୟ ସନାତନ ସୂର୍ଯ୍ୟ, ତାଙ୍କର ସେତେବେଳେ ଦକ୍ଷିଣାୟନ ଗତି ଆରମ୍ଭ ହୋଇଯାଏ ଏବଂ କୌଣସି ପ୍ରକାର ବୈବାହିକ କାର୍ଯ୍ୟକ୍ରମ, କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ ନାହିଁ। କିନ୍ତୁ ଆଜିଠାରୁ ଯେହେତୁ ସତ୍ୟ ସନାତନ ସୂର୍ଯ୍ୟ ମକର ଗୃହକୁ ପ୍ରବେଶ କରନ୍ତି ଏବଂ ଉତ୍ତରାୟଣ ଗତି ଆରମ୍ଭ କରିଦିଅନ୍ତି, ଆଜିଠାରୁ ବୈବାହିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ଦେଉଳରେ ମକର 84 ବେଶ ଧାରଣ କରିଥିବେ। କାହିଁକି ଜାଣନ୍ତି ଆଜ୍ଞା? 84 ଲକ୍ଷ ଯୋନିକୁ ଭ୍ରମଣ କରି ଏ ଦୁର୍ଲଭ ମଣିଷ ଜନ୍ମଟେ ମିଳେ। ତେଣୁ ଆସନ୍ତୁ ଦେଖି ଆସିବ ସେ ଦେବ ଦୁର୍ଲଭ ବେଶକୁ ପୁରୀ ଶ୍ରୀମନ୍ଦିରରେ। 84 ଲକ୍ଷ ଯୋନିକୁ ଭ୍ରମଣ କରି ଆଉ ଯେମିତି ପୁନର୍ବାର ଆମକୁ ମଣିଷ ଜନ୍ମ ପ୍ରାପ୍ତ ନ ହଉ। ହେ ମଣିମା, ଯାହା ଆମକୁ ଦେଇଛନ୍ତି ସେତିକିରେ ଆମେ ଖୁସି, ଆଉ ଜନ୍ମ ଦିଅନ୍ତୁନି। ଆମେ ଆପଣଙ୍କର ଶ୍ରୀ ଚରଣ କମଳରେ ଲୀନ ହେବାକୁ ଚାହୁଁଛୁ ମଣିମା। ମହାପ୍ରଭୁଙ୍କର ସେ ମକର 84 ବେଶ ଅତି ଦେବ ଦୁର୍ଲଭ। ଦ୍ୱାଦଶ ଯାତ୍ରା ମଧ୍ୟରୁ ଉତ୍ତରାୟଣ ଯାତ୍ରା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନ୍ୟତମ। ଇଏ ତ ଥିଲା ମହାପ୍ରଭୁଙ୍କର ମକର 84 ବେଶ। ଆଉ ଗୋଟେ କଥା ଜାଣନ୍ତି? ଧନୁ ସଂକ୍ରାନ୍ତିରେ ମା ମହାଲକ୍ଷ୍ମୀ ଯାଇଥାନ୍ତି ନିଜର ପିତ୍ରାଳୟକୁ। ଆଉ ଆଜି ମାନେ ମକର ସଂକ୍ରାନ୍ତି ଦିନ ମା ମହାଲକ୍ଷ୍ମୀ ମକର ଚାଉଳ ଧରି, ନୂଆ ଚାଉଳ ଧରି ପ୍ରତ୍ୟାବର୍ତ୍ତନ କରନ୍ତି ଶ୍ରୀମନ୍ଦିର ଅଭିମୁଖେ ଆଉ ମହାପ୍ରଭୁଙ୍କୁ ବାଢ଼ି ଦିଅନ୍ତି ମକର ଚାଉଳ। ଆହା, କି ଆନନ୍ଦ ସେ ଚାଉଳ! ଆଉ ଏଇ ଚାଉଳକୁ ଓଡ଼ିଆଟେ ପାଥେୟ କରି, ସେଇ ଚାଉଳକୁ ଧରି ଓଡ଼ିଆଟେ ବନ୍ଧୁତା ସ୍ଥାପନ କରେ। ଆପଣମାନେ ଯଦି ଗ୍ରାମାଞ୍ଚଳକୁ ଯିବେ, ଆପଣମାନେ ଲକ୍ଷ୍ୟ କରିବେ, ଆଜି ବି ଓଡ଼ିଆଟେ ମକର ଚାଉଳକୁ ଧରି ନିଜର ପାଖର କୌଣସି ବନ୍ଧୁକୁ ଖୁଏଇ ଦେଇ ମକର ବସନ୍ତି ଏବଂ ନାଁ ଧରାଧରି ହୁଅନ୍ତିନି, କାଳେ ନାମ ଧରିଲେ ପାତକ ଲାଗିବ କି। ଏଭଳି ମଧ୍ୟ ଗ୍ରାମାଞ୍ଚଳ ପରମ୍ପରା ଆଜି ବି ରହିଛି, ଆଜି ବି ଉଜ୍ଜୀବିତ ଅଛି। ଏ ମକର ସଂକ୍ରାନ୍ତି କେବଳ ଓଡ଼ିଶାରେ ପାଳନ ହୁଏନି, ଏ ସବୁଆଡ଼େ ପୁରପଲ୍ଲୀରେ ପାଳନ ହୁଏ, ଭାରତର ସବୁ କୋଣ ଅନୁକୋଣରେ ପାଳନ ହୁଏ, କିନ୍ତୁ ବିଭିନ୍ନ ଭିନ୍ନ ନାମରେ ପାଳନ ହୁଏ। କେହି କେହି ୟାକୁ ମାଘୀ ମଧ୍ୟ କୁହନ୍ତି, କେହି କେହି ପୋଙ୍ଗଲ କୁହନ୍ତି, ଆଉ କେହି କେହି ୟାକୁ ଉତ୍ତରାୟଣ ଯାତ୍ରା ମଧ୍ୟ କୁହନ୍ତି। ଆଉ ଆଜିର ଏଇ ଦିନରେ ଆପଣମାନେ ନିଶ୍ଚୟ ଗୁଡ଼ି ଉଡ଼ଉଥିବେ, କାରଣ ଗୁଡ଼ି ଉଡ଼େଇବାର ପରମ୍ପରା ଭିନ୍ନ ଆଜି ଦିନରେ ହିଁ କେବଳ ଇଏ ହୁଏ। ଆଉ କଥାରେ ଯେମିତି ଅଛି, ମକର ପରଠୁ ବେଳ ବକର ହୁଏ, ମାନେ ଶୀତ କ୍ରମଶଃ ସରି ସରି ଆସେ ଏବଂ ଦିନ ବଡ଼ ହେବାର ଆରମ୍ଭ ହୁଏ, ରାତି ଛୋଟ ହେଇଯାଏ। ଯାଆନ୍ତୁ ଆଜ୍ଞା, ଦେଖି ଆସିବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସେ ଦେବଦୁର୍ଲଭ ବେଶ। ଭାବୁଥିବେ କି ଭିଡ଼ ହେଇଛି ବୋଲି। ନାଇଁ ଆଜ୍ଞା, ସେ ହଳେରୁ ଫାଳେ ଆଖି ପଛେ ଦିଶୁ, ହଳେ ନୟନରୁ ଫାଳେ ଦିଶିଗଲେ କାଳେ ପ୍ରାଣ ରହିଯିବ। ଜାଳେ ଯେତେ ଦୁଃଖ ଟାଳେ ମୋ ଅନ୍ତର, ବଳେ ସବୁ ଚାଲିଯିବ। ଭାଳେ ତତେ ମହାବାହୁ, ବଳେ କୃପା କରି ଥଳେ ରଖିବୁଟି, ଚାଳେ ଚାହିଁଲାଣି ରାହୁ। ହେ ମଣିମା, ଯଦି ଆପଣଙ୍କର କୃପା ହବ ନା, ଏ 84 ବେଶ, ଆପଣଙ୍କର ଯେଉଁ ମକର 84 ବେଶ ରହିଛନ୍ତି, ସେ ମକର 84 ବେଶକୁ ମୁଁ ଦର୍ଶନ କରିବା ମାତ୍ରେ ମୋର ସବୁ ପାପ ପଙ୍କଜ କଳୁଷ କଳୁଷ ଆଦି ଚୂର୍ଣ୍ଣ ହେଇଯିବ ଏବଂ ମୁଁ 84 ଲକ୍ଷ ଯୋନିକୁ ଆଉ ଭ୍ରମଣ କରିବାର ଆବଶ୍ୟକତା ନାହିଁ। ହେ ମଣିମା, ଆଉ ଆବଶ୍ୟକତା ନାହିଁ। ଇଏ ଥିଲା ମକର ସଂକ୍ରାନ୍ତି ବିଷୟରେ କିଛି ଜାଣିବା କଥା। ଦେଖା ହେବା ଆଗାମୀ ଗୋଟେ ଅଧ୍ୟାୟରେ। ସେଇ ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମନ ଦେଇ ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।